ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଇନାର ୱାନ୍ ଲ୍ୟାବ୍କୁ ଆର୍ଥିକ ସହାୟତା ଯୋଗାଇ ବର୍ତ୍ତମାନ ସନ୍ଦେହ ଘେରରେ ରହିଛି ଆମେରିକା। ସାରା ପୃଥିବୀରେ ଆମେ କହିପାରିବା କରୋନା ମହାମାରୀ ଯୋଗୁଁ ସଙ୍କଟ ସୃଷ୍ଟି ହୋଇଛି। ଏପରି ସ୍ଥଳରେ ଚାଇନାର ୱାନ୍ ଲ୍ୟାବ୍କୁ ଆର୍ଥିକ ସହାୟତା ଯୋଗାଇ ଦେଇଥିବା ଅଭିଯୋଗ ହୋଇଛି, କାରଣ ଆମେରିକାର ମହାମାରୀ ବିଶେଷଜ୍ଞ ଆନ୍ଥୋନି ଫୌସି ଏନେଇ ସନ୍ଦେହ ଘେରରେ ରହିଛନ୍ତି। ଆମେରିକା ଗଣମାଧ୍ୟମ ସଂସ୍ଥା ୱାଶିଂଟନ୍ ପୋଷ୍ଟରେ ଏନେଇ ଖବର ପ୍ରକାଶ ପାଇଛି, କାରଣ ଆନ୍ଥୋନିଙ୍କ ପାଖକୁ ଆସିଥିବା 3000 ପୋଷ୍ଟର ଇମେଲରୁ ଏହା ଜଣାପଡ଼ିଛି। 2020 ଜାନୁଆରୀରୁ ଜୁନ୍ ମଧ୍ୟରେ ଏସବୁ ଇମେଲ ଆନ୍ଥୋନିଙ୍କ ପାଖକୁ ଆସୁଛି। ୱୁହାନ୍ ଲ୍ୟାବ୍ର ବୈଜ୍ଞାନିକ ସହିତ ଆନ୍ଥୋନି ଯୋଗାଯୋଗରେ ମଧ୍ୟ ରହିଥିଲେ। ମିଳିତ ଭାବେ କାମ କରିବାକୁ ୱୁହାନ୍ ଲ୍ୟାବ୍ରୁ ଆନ୍ଥୋନିଙ୍କ ପାଖକୁ ଆସିଥିବା ଇମେଲରେ ଉଲ୍ଲେଖ କରାଯାଇଛି। ଚାଇନା ବିଶେଷଜ୍ଞ ସହିତ ଆଲୋଚନା ପରେ ଆନ୍ଥୋନି ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱାରୋପ କରିଥିବା କୁହାଯାଇଛି। ସେହିପରି ଆନ୍ଥୋନିଙ୍କ ସହିତ ମଧ୍ୟ ବିଲ୍ ଗେଟ୍ସ ସହିତ ହୋଇଥିବା ଆଲୋଚନା ପରେ ମଧ୍ୟ ଆଙ୍ଗୁଳି ଉଠିପାରେ, କାହିଁକି ନା ଆପଣ ଦେଖନ୍ତୁ, ଯେତେବେଳେ ୱୁହାନ୍ ଲ୍ୟାବ୍ରେ ତିଆରି ହୋଇଥିଲା କରୋନା ଭାଇରସ୍, ଯେତେବେଳେ ୱୁହାନ୍ ଲ୍ୟାବ୍ରେ ହିଁ ତିଆରି ହୋଇଥିଲା ସମସ୍ତେ ସନ୍ଦେହ କରୁଛନ୍ତି, କାରଣ ୱୁହାନ୍ ଲ୍ୟାବ୍ରୁ ବୈଜ୍ଞାନିକମାନେ ଗବେଷକମାନେ ହିଁ ତିଆରି କରିଛନ୍ତି କରୋନା ଭାଇରସ୍ ମନୁଷ୍ୟକୃତ ବୋଲି ବର୍ତ୍ତମାନ ଦାବି କରାଯାଉଛି। ସେଇଟା କରୋନା ଭାଇରସ୍କୁ ଚାଇନା ଭାଇରସ୍ ମଧ୍ୟ କୁହାଯାଉଛି, କାରଣ ଚାଇନା ଏଇଟା ତିଆରି କରିଛି, କୌଣସି ବାଦୁଡ଼ିରୁ ଆସିନାହିଁ ବୋଲି, ଯାହା ବର୍ତ୍ତମାନ ପ୍ରମାଣ କରିବା ପାଇଁ ଆମେରିକାକୁ ଜୋରସୋରରେ ଲାଗି ପଡ଼ିଛି ଚାଇନା ପଛରେ। କିନ୍ତୁ ଆରି ଭିତରେ ବହୁତ ଚାଞ୍ଚଲ୍ୟକର କଥା ଆସିଛି, କାହିଁକି ୱୁହାନ୍ ଲ୍ୟାବ୍କୁ ଅର୍ଥ ଯୋଗାଇଥିଲା ଆମେରିକା, ଚାଇନାକୁ କାହିଁକି ଦେଇଥିଲା। ପର୍ଟିକୁଲାର ବର୍ତ୍ତମାନ ସନ୍ଦେହ ଘରରେ ଅଛନ୍ତି ଯେଉଁ ଆମେରିକାର ବିଶେଷଜ୍ଞ ରହିଛନ୍ତି, ତ କାହିଁକି ଦିଆଯାଇଥିଲା। ତେଣୁ ଆମେରିକା ନିଶ୍ଚିତ ଭାବରେ କ'ଣ ସାହାଯ୍ୟ କରିଛି ଚାଇନାକୁ ଏଇ ଯେଉଁ କରୋନା ଭାଇରସ୍ ତିଆରି କରିବା ପାଇଁ, ଯାହା ସନ୍ଦେହ କରାଯାଉଛି। ତାପରେ ମଧ୍ୟ ରାଜନୈତିକ କାରଣ ଗୁଡ଼ାଏ ରହିଛି, ରାଜନୈତିକ କାରଣ ପାଇଁ ଭିତରେ ଆମେ ବି ଆମେରିକା ସାହାଯ୍ୟ କରୁଥାଇପାରେ ଚାଇନାକୁ, କିନ୍ତୁ ପର୍ଟିକୁଲାର ଆମେ ୱୁହାନ୍ ଲ୍ୟାବ୍ କଥା କହିବା, କାହିଁକି ୱୁହାନ୍ ଲ୍ୟାବ୍କୁ ଆମେରିକା ଦେଇଥିଲା ଅର୍ଥ ଯୋଗାଇ ଦେଇଥିଲା। ନିଶ୍ଚିତ ଭାବରେ ଆପଣଙ୍କୁ ସନ୍ଦେହ ଘରକୁ ଆସୁଛି ଏଇସବୁ କଥା, ଯାହା ବିଶେଷଜ୍ଞଙ୍କ କହିବା କଥା। ତ ଆପଣଙ୍କ ମତରେ କ'ଣ ରହିଛି, ଆମେରିକା କ'ଣ ସତରେ ସାହାଯ୍ୟ କରିଛି କରୋନା ଭାଇରସ୍ ତିଆରି ହେଉ ବୋଲି? କିନ୍ତୁ ଯଦି ସିଏ କହିଛି, ତାହେଲେ କାହିଁକି ବର୍ତ୍ତମାନ ଚାଇନା ପଛରେ ବର୍ତ୍ତମାନ ଟୋଟାଲି ଆମେରିକା ଲାଗି ପଡ଼ିଛି, ପୁରା ଯେ ଚାଇନା ହିଁ ତିଆରି କରିଛି, ଏଇଟା କୌଣସି ବାଦୁଡ଼ିରୁ ତିଆରି ହୋଇନାହିଁ, ଟୋଟାଲି ତାକୁ ପୁରା ଫୋକସ୍ ବର୍ତ୍ତମାନ ଦେଇଛି ଚାଇନାକୁ, ଯେ ବହୁତ ଶୀଘ୍ର ଆଗକୁ ଗବେଷଣା କରିକି ବାହାର କରିବା ପାଇଁ, ଏଇଟା ଚାଇନା ହିଁ ତିଆରି କରିଛି, ଏଇଟା ମନୁଷ୍ୟକୃତ, ଏଇଟା କେବେ ବି ବାଦୁଡ଼ିଠୁ ନୁହଁ। ନିଶ୍ଚିତ ଭାବରେ ବହୁତ କିଛି କଥା ସନ୍ଦେହ ଘରକୁ ଆଣୁଛି। ତ ଆପଣଙ୍କ ମତରେ କ'ଣ ରହିଛି, ଆମେରିକା କ'ଣ ଏମିତି କରିଥିବ? ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।